ସାଙ୍ଗ ମାନେ ଆଜିକା ମୋର ଗୋଟେ ସବସ୍କ୍ରାଇବର ତାଙ୍କର ଝିଅର ବର୍ଥଡେ ଅଛି, ତାଙ୍କ ନାଁ ହଉଛି ଅଙ୍କିତା। ହେପି ବର୍ଥଡେ ଅଙ୍କିତା ବେଟା, ଗଡ୍ ବ୍ଲେସ୍ ୟୁ। ଭଗବାନ କରୁନ୍ ତମର ବାପା ମାର ସବୁ ଇଚ୍ଛା ପୁରା କର ତମେ, ଆର୍ ତମେ ବି ଜାଣା ଚାହିଁବ ତମ ଜୀବନରେ ସେଟା କର, ବହୁତ ଖୁସିରେ ରହ। ଆଉ ତମର ଫଟୋ ନାଇଁ ଦେଇ ତମର ବାପା, ଯଦି ଫଟୋ ଦେଇଥିତେ ବେଲେ ମୁଇଁ ଫଟୋ ବି ତାର ମାନେ ସେୟାର କରିଥିତି ଲୋକଙ୍କ ସାଙ୍ଗେ, ଲୋକ ଦେଖିଥିତେ ତମକୁ। କିଛି କଥା ନାଇଁ, ନେକ୍ସଟ ଇୟର ବର୍ଥଡେରେ ଫଟୋ ଆସିଯିବା, ଦେମା ତମର ଫଟୋ। ତ ମା ସମଲେଇ ଠାନେ ମୋର ଏତିକି ପ୍ରାର୍ଥନା, ମା ସମଲେଇ ତମକୁ ଭଲସେ ରଖୁଁ, ଆର୍ ତୁମର ମା ବାପାର ଛତ୍ର ସାୟା ତୁମର ଉପରେ ସବୁବେଳେ ଥାଉ, ସବୁବେଳେ ହସି ଖୁସିରେ ରହ, ଲାଡ଼େ ଗଲେ ପଢ଼, ମା ବାପାଙ୍କ ଆଶୀର୍ବାଦରେ, ମୋର ଆଶୀର୍ବାଦରେ, ଆଉ ଭିୱର୍ସ ମାନଙ୍କର ଆଶୀର୍ବାଦରେ। ଜୁହାର, ଜେ ମା ସମଲେଇ, ଜୟ ଶ୍ରୀ କୃଷ୍ଣା। ମୁଇଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଚ୍ୟାନେଲ ସମ୍ବଲପୁରୀ ବ୍ଲଗ ଗୁଜରାତି ବହୁକେ। ଯେନ୍ମାନେ ସବସ୍କ୍ରାଇବ କରିଛନ୍ ସେମାନଙ୍କୁ ବହୁତ ସାରା ଧନ୍ୟବାଦ ଆଉ ବହୁତ ସାରା ଭଲ ପାଇବା। ଯେନ୍ମାନେ ନେଇ କରବା ତେ ନୂଆ ଅନ୍ ଆଉ ନୂଆ ଦେଖୁଛନ୍, ସେମାନେ ପ୍ଲିଜ ରେଡ୍ କଲର୍ରେ ଯେନ୍ ଲେଖା ହେଇଥିସି ସବସ୍କ୍ରାଇବ ବଟନ୍କେ, ସେଟାକେ ଆପଣମାନେ ଦବେଇ ଦେବେ, ମୋର ଚ୍ୟାନେଲ ସବସ୍କ୍ରାଇବ ହେଇଯିବା। ଆଉ ଆଜିନୁ କେଲ ତକ ଯେନ୍ମାନେ ନୂଆ ଅଛନ୍ ଆମର ଚ୍ୟାନେଲରେ ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଏଇଟା ମୁଇଁ ସକାଳ ବେଲି ଆଏ, ସକାଳୁ କାଁ ଗାଧି ପାଧି କରି ନାସ୍ତା ବନଉଛେ, ଉପମା ବନଉଛେ, ବେଲେ କେତେ ହେଇ ହେଇଟା ଦେଖାମି ବୋଲି ଆପଣମାନଙ୍କୁ ଅଲଗା କିଛି ହେଇଥିଲେ ଦେଖାମି ବୋଲି କରି ଭାବିଲି। ଆଉ ଭଏସ୍ ଓଭର କରିଦେଉଛେ ଏଇଟା କରୁଛେ ବେଲେ। ଆଉ ଆପଣମାନେ ଖରା ମାସ ଆସୁଥିବା ଜାଣୁଥିବେ, ଏହା ଦେଖା ଖରା ଲାଗି ବହୁତ ଇଟା ଲାଗ୍ଲାନ, ତାର୍ପରେ ସେ ଖରା ସାଙ୍ଗେ କରୋନାର ବି ଚାଲିଛେ, ଏଇଟା ସେଟା ପ୍ରୋବ୍ଲେମ। ଆଉ କେବେ କେନ୍ତା ମୁଇଁ ହେନ୍ତା ପରଠା ପ୍ରାୟ ବନାସି, କେବେ କେନ୍ତା ଉପମା ଏଇଟା ସେଟା ବନାସି, ମୋର ହଜବେଣ୍ଡକେ ପଚାରାସି, ସେ ଜାଣା ବଲସନ୍, ସେ ହିସାବେ ନାସ୍ତା ବନାସି। ଯେନ୍ଦିନ ତାଙ୍କର ଯିବାର ଜଲ୍ଦି ଥିସି ପରଠା ସକାଳୁ ବନେଇ ଦେସି, ଆଉ ଯେନ୍ଦିନ ଯିବାର ଜଲ୍ଦି ନେଇ ଥାଏ ବୋଲେ ଆରାମସେ ଜାଣା ହଉ ନାସ୍ତା ବନେଇ ଦେସି ଆଉ ଖାଇକରି ଯାଏସନ୍। କିନ୍ତୁ ଏତିକି ପରଠା ଖାଇଲେ ଟିକେ ପେଟ ପୁରସି ମୋର ବି ବୋଲୁନ୍, ତ ବି ସବୁଦିନ ହେଇ ହେଇଟା ଖାଇବାର୍ ଲାଗି ଭଲ ନାଇଁ ଲାଗେ, ତ ହେଥିର୍ ଲାଗି ହେଇ ହେଇଟା ନାଇଁ ରାନ୍ଧେ। ଏଇଟା ପୁଛି ପୁଛା ଟିକେ ଦଉଛେ, ଏଠାନ୍ ପ୍ୟାନ୍ ପୁନି ଟିକେ ହେଇଛେ ଯେ ପୁଛି ଦଉଛେ। ଆଉ ଦେଖୁନ୍ ତିହାର ବାହାର ସବୁ ଗୁଟେ ଗୁଟେ କରି ସରି ବସୁଛେ, ଫେର୍ ଆଉ କେତେ ଦିନ ଗଲେ ତିହାର ତୁହିର୍ ଏନ୍ତା ଆସି ବସ୍ବା, ଚାଲୁନ୍ ଫେର୍ କାଣା କାଣା କର୍ମା। ଆଉ ଇଟା ଆମର ସାର୍ ସାଙ୍ଗେ ଦ୍ୱାରା ଏକା କଥା ଲାଗୁଛେ, ସେମାନେ କପଡ଼ା ଶୁଖଉଛନ୍, ଆଉ ହେଟା ତାହାକୁ ପଚାରୁଛେ। ଚଲି କାଣା ହେଲା, ଗଲା ରାତିକା ସେ ଶୁଇକରି ପଡ଼ି ଯାଇଥିଲେ ତ ଆଘର ଦିନ, ବେଲେ ହେଟା କହୁଛେ ହେ ଜାଗାଟା ଆଉ ଦୁଖଉଛେ କେଁ ତୁମର ବୋଲୁଛେ, କହିଲେ ମନେ ଜୋରସେ ଫୁଲି ଯାଇଥିଲା, ଟିକେ କମିଛେ କାଉସରିଛେ, ହେଟା ଦେଖୁଛେ ମୁଇଁ କେନ୍ତା ହେଇଛେ ବୋଲିକରି, ମନେ ଜୋରରେ ଟିକେ ବାଜି ଯାଇଥିଲା। ଆଉ ଯେହେତୁ ବୟସ ହେଲାନ, ଆଖି ପାଖେ ବି ଟିକେ ବାଜି ଯାଇଛେ, ବେଲେ କାଣା ସୋର୍ ନି ପାଇ ପଡ଼ିଗଲେ, ବେଲେ ହେଟା ପଚାରୁଥିଲି ନା ତ ଡକ୍ଟର ଦେଖାମା ବୋଲୁଥିଲି, ଯେ ନାଇଁ କିଛି ନାଇଁ ହେତ୍କିରି ମୋତେ କିଛି ନାଇଁ ଲାଗ୍ବାର ବୋଲିକରି କହିଲେ ମୋତେ ବୋଲୁନ୍। ତ ଆଉ ଖରା ଦେଖୁନ୍ କେତେ କେତେ ହଉଛେ, ଚାଲୁନ୍ କାଣା କାଣା ଫେର୍ କର୍ମା, ରନ୍ଧାବଢ଼ାଟା ମୋର ସାସ୍ ବୁଲୁଛନ୍ ଦେଖୁନ୍। ହ୍ୟାଲୋ, କେନ୍ତା ଅଛ? ଜୟ ଶ୍ରୀ କୃଷ୍ଣ। ଜୟ ଶ୍ରୀ କୃଷ୍ଣ। କରୋନା ଲାଗି ସବୁ ଭଲସେ ରହିବ? କରୋନା ଲାଗିଲେ ରହିବ ନା ତ ଜାନବ ନ ଜାନବ ନ ହେବ ଆଜି ମାସ୍କ ପିନ୍ଧ ସଭି ବୋଲେ ମାସ୍କ ପିନ୍ଧବୁ ନା ତ ଖାଇବ ବୋଲେ ସାଙ୍ଗମାନେ କାଣା କାଣା ଖାଇବେ କରୋନା ହେଲେ ଆଉ ବୋଲୁଛ, କେଲେ ଲକଡାଉନ ହେଇଯିବା ବୋଲେ ଲାଗି କାଣା କାଣା ଆଉ ଖାଇବେ ବୋଲୁଛନ୍, ସତ କଥା କାଣା ଆଉ ଖାଇବେ ଲକଡାଉନ ରେକା ରାଇଟ କଥା ହେ। ଆଉ ଇହାଦେ ତ ସବୁଆଡେ ପଦମପୁରରେ ତ କେତେ କେତେ ବଢ଼ିଗଲାନ, ସେ ରାୟପୁର ଯାଏତେନି କ୍ରିକେଟ ଦେଖି ଆଉ ବଢ଼ାତେନି ଉଷତ ମାଡ଼େକିନି, ଇଟା ସବୁ ଦୁଃଖ ଅଲଗା ମାନେ ପାଉଛନ୍ ସେମାନଙ୍କର ଲାଗି, ମାନେ ବୁଝି ନି ପାର୍ବା ଟିକେ ସବୁ ବନ୍ଦ ମୁନ୍ଦା ଇ ସବୁ ଖୁଲି ଖୁଲା ଗଲା କି ବୋଲେ ସେମାନଙ୍କୁ ମଜା ଆସିଗଲା, ନାଇଁ ଏଥର ପଲିଗଲାନ ବୋଲି ବହୁତ ପଦମପୁର ଟାଉନରେ ପଦମପୁର ପାଖେ ପୁରା ବଢ଼ିଗଲାନ। ଆଉ ସବୁ ଇଟା ରାୟପୁରରେ ଯେନ୍ କ୍ରିକେଟ ହେଇଥିଲା ଦେଖିଯିବା ନତିଜା ପାଇଲେ ସେମାନେ, ଆଉ ତାଙ୍କର ସାଙ୍ଗେ ଆମେ ମାନେ ବି ପାଇମୁ, ଯହ ବଢ଼ିଗଲେ ସଟଡାଉନ ଲକଡାଉନ ଚାଲୁ ରହିବା, ଯାହା କଥା ସେ ଜାଣୁଛେ ସେମାନେ ଥୋଡେ ଜାଣୁଛନ୍, ଆମେ ମାନେ କେନ୍ତା କରି ଚଲମୁ କାଣା, ତାହାକୁ ତ ମଜା ଲାଗୁଛେ ଦେଖିଯିବେ ମହାପୁରୁ ଦେଖିଗଲା ବାଗି, କ୍ରିକେଟ ହିରୋ ହିରୋଇନ ଦେଖିଗଲା ବାଗି। ଠିକ ଅଛେ, ଯାଉଛେ ଆମେ କବାଟ ଖୋଲିମି, ନିଜେ ଆଇଲେ ନ ମୁଡ଼ି ମୁଡ଼ି ଯାଇଛ।
ସେଟା କେ ସଖାଳୁ ପୁରା ବାନ୍ଧି ନିଛେ ଉଠିଲା ବେଳେ ରଲା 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 ଆଣିଲ ପଇଟା ଆଜି ନି ପିନ ଧରିକିରି ପଳେଇଛ ବାକି କେହି ପସନ୍ଦ ନି କରନ୍ ମତେ ଭଲ ଲାଗ୍ସି ବୋଲେ ମୁଇଁ ଖାଉଛେ ମତେ ବହୁତ ଭଲ ଲାଗ୍ସି ପେନ୍ ଇଟା ଭଲ ଲାଗ୍ସି ଆଉ ଇଟା ମୋର ଶାଶକେ ପଚାରୁଛେ ଖାଇବ କାଁ ବୋଲିକରି ବେଲେ ସେ ନାଇଁ ବୋଇଲେ ବେଲେ ମୁଇଁ ଏକଲା ଖାଇଦଉଛେ ଆଉ ଇଟା କାଣା କି ଟିକେ ବାଦିନ ଆରାମସେ ଖାଇ ହେଇଯିବା ନା ତ ସେ ଛୁଆଟା ନା ତ ସବୁ ଖାଇଦେବା ହେତେ ହେଲେ ଲୁକେଇ କରି ଆଡ଼େ ମୁଇଁ ଖାଉଛେ ତବେ ମୋର ତଡ଼େ ଅଛେ ଗୋଟେ ତଲେ ଏକା ସେ ବସିଛେ ଆଉ ଦେଖୁଛେ ମୁଇଁ କାଣା କାଣା କରୁଛେ ଆଉ କାଣା କାଣା ନାଇଁ ହେନ୍ତା ଚାଲିଥିସି ନ ଇଟା ମାନଙ୍କର ଉତ୍ପାତ କାଣା କହିମି କହୁନ୍ ସେ ଯେନ୍ତା ତାର ମା ହେନ୍ତା ଉତ୍ପାତ ବହୁତ ହଉଛନ୍ ମା ଛୁଆ ସବୁ ମିଶିକରି କିନ୍ତୁ କାଁ କରିବି ମୁଁ କାଁ କାଣା ସାଙ୍ଗ ମାନେ ଡ୍ୟୁଟି ଆରମ୍ଭ ନିଜେ କଲେନ ଯେତିକିରି କାମ ଅଧା ସରିଛେ ଅଧା ଆରମ୍ଭ ହେଲାନ ଡେଲ ହେଇଗଲାନ ମୋର ଆଉ ଭାତ ବସେଇ ଦେଇଛେ ଗ୍ୟାସରେ ଏକା ଦେଖୁଥିବେ ଆଉ ଡେଲ ହେଇଗଲା ମୋର କୁକରଟା ଆକ୍ଚୁଆଲି ନା ଖରାପ ହେଇଗଲା ଯେନ୍ କୁକର ଥିଲା ତ ଲାଡୁ ଦିନେ ଏକା ଡାଲି ବସେଇଛେ କେତେବେଲେ ବି ହେବାନି ଯେନ୍ତା ଏକା ବେଲି ବେଲେ ଦେଖିଲି ଯେ ତଲାଡୁ କଣା ହେଇଯାଇଛି ବୋଲେ ଆଉ ଗୋଟେ କୁକର ଥିଲା କାଢିଛୁ ଫେର ଗୋଟେ କୁକର ଘିଣିଲେ ଯାକି ହେନ୍ତା ଦୁଇ ତିନି ମାସ ବୋଲେ ଆମ ଘରେ ବଡ଼ଟେ ଫେର ପୂଜା ଅଛେ ମାନେ ଆମ ବିହା ବର୍ଷ ବର୍ଷେ ଯେତେବେଳେ ହେଲା ସେ ପୂଜା କରିଥିଲୁ ଆଉ ଆମେ ମାନସିକ କରିଦେଇଛୁ ଦୁଇ ଜଣ ଦୁଇ ବରଷ କେ ଘେ ସେ ପୂଜା ହେବା ଆଉ ସେ ପୂଜା ସରିଲେ ହିଁ ମୋର ହଜବେଣ୍ଡ ତାଙ୍କର ସବୁ ଗେଟଅପ୍ ଚେଞ୍ଜ କରିବେ ତାହାରୁ ଦେଖିବେ କେନ୍ତା ଅଛନ୍ ଆଉ କାଣା ଅଛନ୍ ବହୁତ ଲୋକ ଆସନ୍ ତୁମର ହଜବେଣ୍ଡ କେତେ ଦାଢ଼ି ଧରିଛନ୍ କାଣା ମାନସିକ ଥିଲେ ତ ଧରସନ୍ଟା ଆଉ ସୋଚ ତ କିଏ ଦାଢ଼ି ମାଛ ନେଇ ଧର ମୂର୍ଖ ବାଗର କ୍ରିଶ୍ଚିଆନ ମାନେ ନାଇଁ ପଚରାବାର କଥା କିନ୍ତୁ କେତେ ଜଣ ପଚରେଇ ଦେସନ୍ ନିଜର ଭାବିକରି ହେତି କାଣା ଅଛେ ତ ଯେତେବେଳେ କାଟବେ ତେରୁ ଦେଖିବେ କାଣା ଅନ୍ ଯେନ୍ତା ଦିଶନ୍ କାଣା ଆଉ ଯେନ୍ତା ବି ଦିଶନ୍ ମୋର ଅନ୍ ଆଉ କି ବି ଖରା ନାଇଁ ଦିଶନ୍ ଆଉ ତ ଆଜିକା ଖରା ବି ବହୁତ କଲାନ ସାଙ୍ଗମାନେ ହେତେର ଲାଗି ଆଜିକା ଅଲଗା ଡ୍ରେସ ଗୁଟେ ବି ପିନ୍ଧି ଦେଇଛେ ମୁଇଁ ଆଉ ନାଇଁ ପିନ୍ଧୁଥାଇ ଡ୍ରେସ ମାନେ ବେଲେ ମତେ ମୋର ହଜବେଣ୍ଡ କହିଲେ କି ହେତି କାଣା ଅଛି ପିନ୍ଧବାର ଥି ଲୋକ କାଣା ହେସି କି ଜଣେ ଜଣେ ଆଜିକାଲି ତ ଏନ୍ତା ଡ୍ରେସ ସମସ୍ତେ ପିନ୍ଧୁଛନ୍ ବଟ୍
कैमरा आगार के नै आसन जे मते मोर हस्बैंड कहसन कि कैमरा आगार के नै एबार ने पिनभर से मतलब पणा घरे जते वाला पिनथि सुबे बहुत लोग हमको देखसन एंता तो नै देखन बोली माने न तो YouTube रे देखाले काणा होछि किछि खराब तो नै न जे जाना कहले मत मुई जाना कहमी ते सटा करबो बोलसन आ अलगा लिखल कथा एतर लागि नै सुन हम के जे हाफ पैंट नै पिनहे आज कल बिहा लाटा माने हाफ पैंट पिनसन मुई एक्चुअली काणा मोर बिहा परे कि नै मुई नै जेंथि बिहा बेले हि सूरत नु वांथा आनी पकई थी पिनसन एंता सेन्ता बोले बोले सेनु आनी पकई थी न कि मत भर नहीं लगला मसे अधे पिंधिली आलगे देली आचुअली बिहार लोग हाफ टानी पिंधवार कथ अजब लगसी मुझे जेना भी पिंधसी फुल वाला पिंधसी नाइटी पिंधसी तार बेटर नाइटी नाइटी तो किसी दिशे भी नहीं किसी नहीं हाफ टा पिंधले मत लोग लोग पाकि लगसी मुझे नहीं पिन्धे तो चलो कणा फिर आज करमा रंधा पढ़ा जैसे तुम शाग देखे हिसाब से दल दुई प्रकार दल बनासी जानी छन बोले दल तो सीझे अलरेडी सीझे बाहर कर देसी ताक लगे अलग आम लगे अलग बोग्रासी बोले काढ़ी दौन दल मान दुई जगार सामान भाग बोले सामान बोले सामान कम करवार कि पड़सी कम खेसन आईटा लेंबू चिपी दौन अलरेडी आगर चीनी पड़छे से किना थी आगे चीनी आनी तार दल दे आउटा ओइल दुटा काटी देमे मुझे भजा बनाबार अच्छे मते बोले भजार लगे ओइल बनाऊे सरी काटी दौन घया घया बेबले जबार के पड़सी जानू थे आपण मैंने यहादे आलू ओइल दाम मान भी फेर बढ़ी जावा लकडाउन होगा बोल सटडाउन होगा बोल देखा जो कण कण डाउन डाउन होजे आलून एटा काटिकुटा देमी मुई मुई चूड़ी पिंधे जी के लोक गदा गदा पिंधि बोले प्रोब्लेम आसे आरे मोर इच्छा का मुझे पिंधमी बानी कहब कहले भी मुझे पिंधमी मुई तो हमता बोलसे चूड़ी सा कड़ा मतलब अच्छे जहाँ जनता इच्छा लगला से सेन्ता कला आईटा काटिकुटा देमी हाथे का आज का जल्दी टी रेमी भावुचे क्या खरा हो गलान कि बोले रंधा घर बहुत पूरा गरम लगुच लगे बोलकर आसे मुझे कला भजा टी बनईदेमी कढ़ई तेल दे देली न आप मैंने देखी पारे तेल गरम हो गलान आते सोर्स दे दौन यहाँ कलानी भाजे सोरी यहाँ पहला डेल बढ़ी सोर्स दे देली जीरा दे देली कदाली दे देली भाजे भाजे सुखा आते मिर्चा कौन सी दे देली आप मैंने देखी पारे मिर्चा भी दे दे लाल रसुन मिर्चा बिस्कुट कढ़ी पाए आप ভাত বসেছি ডাল মানে হয়ে গেল আগে সারলে কলা টিকে ভাজমি ভাবুছি তো দেখুন কলা করে কলা ভাজমি কানা করমি ও কলা ভোজন আজকে জুহার।